ଗୋଟିଏ ମଇଁଷିର ମୂଲ୍ୟ କେତେ ହୋଇପାରେ ଟିକେ ଅନୁମାନ କରନ୍ତୁ। ହରିୟାଣାର ମଇଁଷି ଅନମୋଲ ହେଉଛି ଭାରତର ସବୁଠାରୁ ଦାମୀ ମଇଁଷି। ଏହାର ମୂଲ୍ୟ ହେଉଛି 23 କୋଟି ଟଙ୍କା। ଏହି ଦାମୀ ମଇଁଷିର ବଳିଷ୍ଠ ଚେହେରାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଅନମୋଲର ଓଜନ ହେଉଛି ପ୍ରାୟ 1500 କେଜି। ପ୍ରତିଦିନ ତାକୁ ଡ୍ରାଏ ଫ୍ରୁଟ୍ ସହିତ ସୁସ୍ୱାଦୁ ଫଳ ମଧ୍ୟ ଦିଆଯାଏ। ଏଥିପାଇଁ ତା'ର ମାଲିକ ଦୈନିକ ପ୍ରାୟ 1500 ଟଙ୍କା ଖର୍ଚ୍ଚ କରିଥାନ୍ତି। ଏବେ ନଜର ପକାଇବା ଅନମୋଲର ଖାଦ୍ୟ ତାଲିକା ଉପରେ। ସେ ପ୍ରତିଦିନ 250 ଗ୍ରାମ ଆଲମଣ୍ଡ, 30ଟି କଦଳୀ, 4 କେଜି ଡାଳିମ୍ବ, 5 କେଜି କ୍ଷୀର। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଏହି ମଇଁଷିକୁ ପ୍ରତିଦିନ 20ଟି ଅଣ୍ଡା ଖାଇବାକୁ ଦିଆଯାଏ। ପ୍ରତିଦିନ ତାକୁ 2 ଥର ଗାଧୋଇ ମଧ୍ୟ ଦିଆଯାଏ। ଅନମୋଲ ମଇଁଷିର ଶୁକ୍ରାଣୁର ବେଶ୍ ଚାହିଦା ରହିଛି। ସପ୍ତାହକୁ 2 ଥର ଏହା ସଂଗ୍ରହ କରାଯାଏ। ଶୁକ୍ରାଣୁ ବିକ୍ରି କରି ଅନମୋଲର ମାଲିକ ମାସକୁ ପ୍ରାୟ 4ରୁ 5 ଲକ୍ଷ ଟଙ୍କା ପାଇଥାନ୍ତି। ଆଜିମର ପୁଷ୍କର ମେଳା ଏବଂ ମିରଟରେ ହେଉଥିବା ସର୍ବଭାରତୀୟ କୃଷକ ମେଳାରେ ଏହି ମଇଁଷି ସବୁବେଳେ ଚର୍ଚ୍ଚାରେ ରହିଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜାନକେଶ ବଡ଼ପଣ୍ଡା ବରିଷ୍ଠ ସାମ୍ବାଦିକଙ୍କ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବି। ମଇଁଷିର ମୂଲ୍ୟ 23 କୋଟି ରହିଛି, ଅନ୍ୟପଟେ ତା'ର ଦୈନିକ ଖର୍ଚ୍ଚ କଥା ଯଦି ଆମେ ଦେଖିବା, ଏବଂ ଅନ୍ୟପଟେ ଚାଷୀଙ୍କ ପାଇଁ ବି ଗୋଟେ ବଡ଼ ସୁଯୋଗ, ଅନ୍ୟମାନଙ୍କୁ ମଧ୍ୟ ନୂଆ ରାସ୍ତା ଦେଖାଉଛି ଅନମୋଲ। ଆପଣ ଏଇ ଯୋଉ ଖବରରେ ଯୋଉ ରହୁଛି 23 କୋଟି ଟଙ୍କାର ମଇଁଷି, ଏଗୁଡ଼ିକ ହଉଛି ଗୋଟେ ଆପଣଙ୍କର ଅଧିକ ଦୁଗ୍ଧ ଦଉଥିବା ବା ତାଙ୍କର ବଂଶ ବୋଲି ଦେଖିବେ ଯଦି ଏଇ ମଇଁଷିର ମାନେ ଯୋଉଟା ହଉଛି ଗୋଟେ ଆପଣ କହିପାରିବେ ପଣ୍ଡା ପଣ୍ଡା ଇନ୍ ଦି ସେନ୍ସ ଇଏ ହଉଛି ମେଲ୍ ମଇଁଷିଟା ଏବଂ ୟାର ମଦର ଯିଏ ଏବଂ ଭଉଣୀ ଏମାନେ ତାଙ୍କର ଯୋଉ ବଂଶ ଯିଏ ଦେଖିବେ ଏମାନଙ୍କର କ୍ଷୀର ବହୁତ ଅଧିକ ଦଉଥିଲେ। ପ୍ରାୟ ଦିନକୁ 25 ଲିଟରରୁ ଅଧିକ କ୍ଷୀର ଦଉଥିଲେ। ଇଏ ତାଙ୍କରି ବଂଶର ଆଚ୍ଛା ସେଇ ବଂଶର ଥିବା ଫଳରେ ଯୋଉ ଗୁଣାବଳୀ ବଂଶଗତ ଗୁଣାବଳୀ ୟା ଦେହରେ ଅଛି, ଆମେ ଯାହାକୁ କହିପାରିବା ଯେ କ୍ରୋମୋଜୋମ ଏବଂ ଜିନ୍ ଯୋଉ ଗୁଡ଼ିକ ଅଧିକ ଦୁଗ୍ଧ ଦେବା ପାଇଁକି ପ୍ରେରିତ କରେ ସେଗୁଡ଼ିକ ଆଙ୍କ ପାଖରେ ଅଛି। ତେଣୁକରି ୟା ପାଖରୁ ଯଦି ଶୁକ୍ରାଣୁ ସଂଗ୍ରହ କରାଯାଇକିରି ଅନ୍ୟାନ୍ୟ ମଇଁଷିମାନଙ୍କୁ ଦିଆଯିବ ତେବେ ସେମାନଙ୍କର ଯୋଉ ସନ୍ତାନ ଯୋଉ ସୃଷ୍ଟି ହେବେ, ବିଶେଷ କରିକିରି ଯୋଉ ମାଇ ମଇଁଷି ବା ଆପଣଙ୍କ ମଇଁଷି ହିଁ ସୃଷ୍ଟି ହେବେ, ସେମାନେ ମଧ୍ୟ ଅଧିକ କ୍ଷୀର ଦେବେ। ସେଇଟା ହଉଛି ପ୍ରାଥମିକ ଜିନିଷ ଯୋଉଥିପାଇଁ ଆମେ ସାଧାରଣତଃ ଯୋଉ ଆପଣଙ୍କର ଯୋଉ କୃତ୍ରିମ ପ୍ରଜନନ ପ୍ରକ୍ରିୟାରେ ଆମେ ଯୋଉ ଜର୍ସି ବା ଅନ୍ୟାନ୍ୟ ହୋଲଷ୍ଟିନ୍ ଫ୍ରିଜିନ୍ ଟାଇପ୍ର ଯୋଉ ଗାଈମାନଙ୍କ ଠାରୁ ଯେମିତି ସିମେନ୍ ସଂଗ୍ରହ କରାହେଇକିରି ଆପଣ ଦେଖୁଥିବେ ତାକୁ ବେଫ୍ ବା ଆପଣ ଭାରତ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଫାଉଣ୍ଡେସନ୍ ତାକୁ ବିକ୍ରି କରୁଛନ୍ତି କିମ୍ବା ସରକାର ମଧ୍ୟ ମାଗଣାରେ ଯୋଗାଣ କରୁଛନ୍ତି, ଏଗୁଡ଼ିକ ହଉଛି ଗୋଟେ ବିଶେଷ କରି ଗୋଟେ ଗୁଣ ଥିବା ଗୋଟେ ଭଲ ଗୁଣ ଥିବା ବା ଅଧିକ ଦୁଧିଆଳୀ ମାର ବାଛୁରୀ ଯିଏ ଅଣ୍ଡିରା ବାଛୁରୀ ତାଠାରୁ ଶୁକ୍ରାଣୁ ସଂଗ୍ରହ କରି ଦିଆଯାଏ। ଏଇ ଯୋଉ ମଇଁଷି କଥା ଆମେ କହୁଛେ ଯାହାର ନାଁ ହଉଛି ଅନମୋଲ, ତା ମାଲିକ ଗିଲ, ତାକୁ ଯୋଉ ପରିମାଣର ଖାଇବା ଦେବା କଥା ଆପଣ ଏବେ କହୁଥିଲେ ଏତେ ମୁଁ ତ ଭାବୁଛି ଏତେ ଦବା ଦରକାର ନାହିଁ, ସେ ଦଉଛନ୍ତି କିନ୍ତୁ କଥା ହଉଛି ଯେ ମଇଁଷି ହୁଅନ୍ତୁ ବା ଆପଣଙ୍କର ଏଇ ଯୋଉ ଗୃହପାଳିତ ଯୋଉ ଅଛନ୍ତି ବୋବାଇନ୍ ଆନିମଲ୍ ଯାହା କୁହାଯାଏ ଗାଈ ମଇଁଷି ଇତ୍ୟାଦି, ଏମାନଙ୍କର ଖାଇବା ପାଇଁକି ଅଧିକ ଆବଶ୍ୟକ ହଉଛି ରଫେଜେସ୍ ଯୋଉଟା ତାକୁ ଦଉଛନ୍ତି, ସେମାନେ ଦଉନାହାନ୍ତି ବୋଲିକି ନୁହେଁ, ତାକୁ ତେଲ ପିଡ଼ିଆ ଦଉଛନ୍ତି, ଘାସ ଦଉଛନ୍ତି, ସୋୟାବିନ୍ ଦଉଛନ୍ତି, ମକା ବି ଦଉଛନ୍ତି, କଦଳୀ ବି ଦିଆଯାଇ ପାରିବ, କିନ୍ତୁ ତାକୁ ଡାଳିମ୍ବ ଦବା, 5 ଲିଟର କ୍ଷୀର ଦବା, 20ଟା ଅଣ୍ଡା ଦବା ମୁଁ ଭାବୁଛି ବୋଧହୁଏ କିଛି ଅନାବଶ୍ୟକ, କିନ୍ତୁ ଯାହା ହଉ ଏଇ ଯୋଉ କହିଲେ ଆମେ ଆଜି ଆଲୋଚନା କରିବାର କାରଣ ବି ସେଇଟା। ତେଣୁ କି ଯାହା ବି ହଉ ପଛକେ ବର୍ତ୍ତମାନ 4ରୁ 5 ଲକ୍ଷ ଟଙ୍କା କେବଳ ସିମେଣ୍ଟ ବିକ୍ରି କରିକିରି ଗିଲ୍ ସାହେବ ହରିୟାଣାରେ ପାଉଛନ୍ତି ଏବଂ ସେଇଥିରେ ସିଏ ତାକୁ ରଖିଛନ୍ତି, ତା ମୂଲ୍ୟ ହଉଛି 23 କୋଟି ଟଙ୍କା। ଆପଣ ଚିନ୍ତା କରନ୍ତୁ ଯଦି ଗୋଟେ ଅଣ୍ଡିରା ମଇଁଷିର ଦାମ ଯଦି 23 କୋଟି ଟଙ୍କା ତାର ଇନ୍ସୁରାନ୍ସ ପ୍ରିମିୟମ୍ ବି କେତେ ହେଇଥିବ, କାରଣ ସିଏ ତାକୁ ନେଇକିରି ଯାଉଛନ୍ତି ପୁଷ୍କର ମେଳାକୁ, ସିଏ ତାକୁ ନେଇକିରି ବିଭିନ୍ନ ଯୋଉ ଏକ୍ଜିବିସନ୍ ଅଛି ଦିଲ୍ଲୀରେ ବି ଯାଆନ୍ତି ସିଏ ଏକ୍ଜିବିସନ୍, ତାକୁ ଦେଖିବା ପାଇଁ ସାରା ପୃଥିବୀର ଫଟୋଗ୍ରାଫର ମାନେ ଅପେକ୍ଷା କରିକି ବସିଥାନ୍ତି, ତା ଦେହରେ ମାଛି ପଡ଼ିଲେ ଖସି ପଡ଼ିବ, ତା ଦେହରେ ଆପଣଙ୍କର ଅଲିଭ୍ ଅଏଲ୍ ଏବଂ ନଡ଼ିଆ ତେଲକୁ ମିଶା ହେଇକିରି ତା ଦେହରେ ଘଷାଯାଏ, 2 ଥର 3 ଥର ଗାଧୁଆଯାଏ, ତାର ଯୋଉଭଳି ଯତ୍ନ ନିଆଯାଏ ତା ପାଇଁ ଯେତିକି ଲୋକବଳ ସୃଷ୍ଟି କରାହେଇଛି, ଏଗୁଡ଼ାକ ଗୋଟେ ହରିୟାଣାର ଲୋକମାନେ ଜାଟ ଲୋକମାନଙ୍କ ପାଇଁ ଏବଂ ଆମ ପାଇଁ ଗୋଟେ ଖବର ଭଳିଆ ଲାଗେ ଆମକୁ। ନିହାତି ଅନମୋଲ କିନ୍ତୁ ପ୍ରକୃତରେ ଅନମୋଲ ଆମେ ଚର୍ଚ୍ଚା ମଧ୍ୟ କରିଥିଲେ ଏବଂ ଆପଣ ଯେମିତି କହୁଥିଲେ ସାରା ବିଶ୍ୱ ଏହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା କରୁଛି। ବହୁତ ବହୁତ ଧନ୍ୟବାଦ। ଜାନକିଶ ବଡ଼ପଣ୍ଡା ରହିଥିଲେ ବରିଷ୍ଠ ସ୍ତମ୍ଭକାର, ଆମ ସହିତ ଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
जदि आपण को आम भिडी भल लगा तेब आम चेल को लाइक सेयार और सब्सक्राइब करने को जमा भी भूलु ना।